लो ଅପା ଏ ଅପା ଆଲୋ ଜେନାଘର ଖୁସି ମତେ ଯାଉନି ଅପା ତାଙ୍କ ଘରେ ଏତେ ଖୁସି କଣ ପାଇଁ ମୋ ଦେହ କହିଯାଉଛି ଅପା ମୋ ଦେହ ଖୁସି ହେଇଯାଉଥିଲ ଆଜି କଣ ହେଇଛି ଜାଣିଛୁ ଆଲୋ ଜେନାଘର ବଡ ବୋହୁ ତା ବେକରୁ ସୁନା ଚେନା କାଢିକି ସାନ ବୋହୁକୁ ପିନ୍ଧେଇଦେଲା ଆଲୋ ଏତେ ଖୁସି କଣ ସିଏ ତ ଶାନ୍ତିରେ କେମିତି ରହୁଛନ୍ତି ମୋ ଛାତି ଫାଟି ଯାଉଛି ଅପା ମୁଁ ସହି ପାରୁନି ଲୋ ଆଲୋ ଏଇ ଅପା ଆଲୋ କଣ ଆଲୋ ତୁ ଯେମିତି ଚାରି ନମ୍ବରକୁ ଘର ଭାଙ୍ଗିଥିଲୁ ଆଲୋ ସେଇ ଉପାୟଟା କହ ମୁଁ ବି ଏକ ଘର ଭାଙ୍ଗିଦେବି ହ୍ୟାଲୋ ତାଙ୍କ ପ୍ରେମ ମାଠିଆର ପାଣି ଖାଲି ଉବୁଟୁବୁ ହଉଛି ବୋହିଯିବ ତାଙ୍କ ପ୍ରେମ ମାଠିଆକୁ ଭାଙ୍ଗିବାକୁ ପଡିବ ଲୋ ଆଲୋ ଭାଙ୍ଗିବାକୁ ପଡିବ ଲୋ ଭାଙ୍ଗିବାକୁ ପଡିବ ଆଚ୍ଛା ମାଠିଆ ଭାଙ୍ଗିଦେବି ତ ଓବିଅସଲି ହ୍ୟାଲୋ କଣ ଗୋଟେ ପଡିକି ଭାଙ୍ଗି ଲାଗିଲ ମାଠିଆ ଭାଙ୍ଗିଦେଲି ସେ ମାଠିଆ କଥା ମୁଁ ତତେ କହିଲି ପ୍ରେମ ମାଠିଆ କଥା କହିଲି ଭେସଲ ଅଫ ଲଭ ପ୍ରେମ ମାଠିଆ କହିଲୁନି ଆଗରୁ 30 ଟଙ୍କା ଲସ୍ ହେଇଗଲା